বর্তমান ম্যাট্রিক পরীক্ষা কু সবুঠ বড় খবর তেবে মে মাছ অঠর তারিখ সকাল দশটা বেড়ে প্রকাশ পাইব ম্যাট্রিক পরীক্ষা ফল দিন বারোটা সুদ্ধা ছাত্র ছাত্রী সেজল্ট জাগিপারে যা কি মাধ্যমিক শিক্ষা পরিষদ পক্ষ ঘোষণা করা তেবে কম মার্ক রক্ষি স্কুল শিক্ষক বিধে হোক কার্যানুষ্ঠান এপ্রেম স্কুল ও গণশিক্ষা বিভাগ পক্ষর পদক্ষেপ আরম্ভ হয়েছে ଯେଉଁସବୁ ସ୍କୁଲର ସର୍ବାଧିକ ପରୀକ୍ଷାର୍ଥୀ ଚାଳିଶ ପ୍ରତିଶତରୁ ମଧ୍ୟ କମ୍ ମାର୍କ ରଖିଥିବେ ସମ୍ପୃକ୍ତ ସ୍କୁଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପିଲାମାନେ କ'ଣ ପାଇଁ କମ୍ ମାର୍କ ରଖିଲେ କିମ୍ବା ରେଜଲ୍ଟ ଶୂନ ହେଲା ସେ ନେଇ ସମ୍ପୃକ୍ତ ଶିକ୍ଷକଙ୍କୁ କୈଫତ ମଗାଯିବ ଯଦି ଉତ୍ତର ସନ୍ତୋଷଜନକ ନ ହେଲା ତେବେ କାର୍ଯ୍ୟାନୁଷ୍ଠାନ ହେବ ଏଭଳି ନିଷ୍ପତ୍ତିକୁ ସବୁ ସ୍ତରରେ ସ୍ୱାଗତ କରାଯାଉଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶିକ୍ଷାବିତ୍ମାନେ ଦାବି କରୁଛନ୍ତି ରାଜ୍ୟରେ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହେବା ପରେ ପିଲାଙ୍କର ପରୀକ୍ଷାର ରେଜଲ୍ଟ ଠିକ୍ ଭାବେ ସ୍ପଷ୍ଟ ହୋଇପାରୁନି ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିବର୍ଷ ବାର୍ଷିକ ପରୀକ୍ଷା ହେଉଥିବା ବେଳେ ସବୁ ପିଲାଙ୍କୁ ପାସ୍ କରିଦିଆଯାଉଛି ଯାହାଫଳରେ ପିଲାମାନେ କେତେ ଦକ୍ଷ ଏବଂ ସେମାନଙ୍କର ରେଜଲ୍ଟ କ'ଣ ହେଉଛି ତାହା ଅଭିଭାବକମାନେ ଜାଣିପାରୁନାହାନ୍ତି ଏପରି ସ୍ଥିତିରେ ଗତ ଛଅ ବର୍ଷ ହେବ ରାଜ୍ୟର ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷାରେ ପିଲାଙ୍କର ରେଜଲ୍ଟ ଅତ୍ୟନ୍ତ ନିରାଶାଜନକ ହେଉଛି ତେବେ ପ୍ରାଥମିକ ଶିକ୍ଷାର ପଞ୍ଚମ ପାସ୍ କରୁଥିବା ପ୍ରାୟ ଛପନ ପ୍ରତିଶତ ପିଲା ଓଡ଼ିଆ ଭାଷାରେ ଅତ୍ୟନ୍ତ ଦୁର୍ବଳ ଥିବାବେଳେ ପଞ୍ଚଷଠି ପ୍ରତିଶତ ପିଲା ଗଣିତ ଏବଂ ଷାଠିଏ ପ୍ରତିଶତ ପିଲା ଇଂଲିଶରେ ଦୁର୍ବଳ ଥିବା ଜଣାପଡ଼ୁଛି ତେବେ ରେଜଲ୍ଟ ପ୍ରକାଶ ପାଇବାର ପନ୍ଦର ଦିନ ମଧ୍ୟରେ ଏହି ରିପୋର୍ଟ ମିଳିବା ପରେ ସଂପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସମେତ ବ୍ଲକ୍ ଶିକ୍ଷା ଅଧିକାରୀଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରାଯିବ